আইন ব্যবস্থাকে পাকিস্তান সহ তুলনা করে পর্যন্ত পোন্ডা বিবাদ ঘেরে পড়ছে। তাঁর এই মতকে বিরোধ করে আজ ঝারসুগুড়ার খেদমত কমিটি সংহিতে পড়ে অনেক সামাজিক সংগঠন ঝারসুগুড়া রেল স্টেশন সম্পর্কে বৈজয়ন্তক ফুস উদ্যমিকা দাহ করছেন। সংগঠনগুড়ি পক্ষ কুহযাই বৈজয়ন্ত রাজনৈতিক লাভ পাই ওড়িশার মানমহত উপরে কটাক্ষ করা সহ মাননীয় মুখ্যমন্ত্রী ছবি মলিন করার চেষ্টা করছেন। তেমন বৈজয়ন্তক বিরোধে দৃঢ় কার্যানুষ্ঠান গ্রহণ করা যায় বলে সংগঠন পক্ষ দাবি করা যাই। ଆଜ୍ଞା, ଆମେ ବୃନ୍ଦାବକରଣୀ ରେସିଡେନ୍ସି ସୋସାଇଟିରୁ ଆସିଛୁ। ଆମେ ଏଇଟା ଗୋଟେ 4 କୋଟି ଓଡ଼ିଆର ଗୋଟେ ଅପମାନ ଯେ ଆମେ ସେ ଓଡ଼ିଶାରେ ରହୁଛୁ ନା ତାଙ୍କ ଓଡ଼ିଶାକେ ସେ ପାକିସ୍ତାନ ସାଙ୍ଗେ ତୁଳନା କରିବାର ଏଇଟା ବହୁତ ବଡ଼ ନିନ୍ଦନୀୟ ଘଟଣା। ଆମେ ଦାବି କରୁଛୁ ଯେ ତାଙ୍କର ଭାଷାକେ ସେ ରିଟର୍ନ ନଉନ୍, ଆଉ ସେଇଟାକେ ମାଫି ମାଗୁନ୍। 4 କୋଟି ଓଡ଼ିଆ ସାମ୍ନାରେ ପୁଣି ଥରେ ମାଫି ମାଗିବା କଥା। ଗୋଟେ ଘଟଣା ଦେଖିଥିବେ ଆପଣ, ମହିଳା ସାଂସଦକୁ ଯେଉଁଭଳି ଭାବରେ ପ୍ରସାରଣ କରିକି ମିଥ୍ୟା ଖବର ପ୍ରସାରଣ କରିଥିଲେ ଓଟିଭିରେ, ତାକୁ କ'ଣ କେମିତି ଦେଖିବେ? ନାଇଁ ଆଜ୍ଞା, ଦେଖନ୍ତୁ, ମହିଳାଙ୍କ କୌଣସି ଜିନିଷ ବି ମିଥ୍ୟା କହିବାଟା କୌଣସି ମାଧ୍ୟମରେ ବହୁତ ଭୁଲ କଥା। ଆପଣ ମିଡ଼ିଆ ମାଧ୍ୟମରେ ମିଥ୍ୟା ନାଇଁ କହିବା, ତଥ୍ୟ ଧରିକିରି କହନ୍ତୁ। ଆମେ ମହିଳାକୁ ସମ୍ମାନ ଦେଉଛୁ, ସମ୍ମାନ ମଧ୍ୟ ଦେବୁ, କିନ୍ତୁ ତଥ୍ୟ ସାଙ୍ଗରେ ଦିଅନ୍ତୁ, ଆମେ ତାଙ୍କ ସାଙ୍ଗରେ ରହିବୁ, ସବୁ କରିବୁ, କିନ୍ତୁ ମିଥ୍ୟା ଦେଖିବାଟା ଠିକ୍ ନୁହେଁ। ନାଇଁ, ଆମେ ସାଇ ମହିଳା ଗ୍ରୁପ୍ରୁ ଅଛୁ, ଆଉ ସଙ୍ଗିନୀ ଗ୍ରୁପ୍ରୁ ବି ଅଛନ୍ତି ମେମ୍ବର। ଆଉ ଆମେ ସଂଗଠନ ତରଫରୁ ବିରୋଧ କରୁଛୁ ବୈଜନ୍ତ ପଣ୍ଡାକୁ। ଆଉ ୟା ବୈଜନ୍ତ ପଣ୍ଡା ହଉ ୟା କୌଣସି ବି ପଣ୍ଡା ହଉ, ଯିଏ ଆମ ଓଡ଼ିଶାକୁ ବିରୋଧ କରୁଛି, ଆମର ଜଗନ୍ନାଥ ଭଗବାନଙ୍କୁ ନାଁରେ କହୁଛନ୍ତି, ଯିଏ ଓଡ଼ିଶା ସରକାରକୁ ବିରୋଧ କରୁଛି, ତାକୁ କୌଣସି ଅଧିକାର ନାହିଁ ଆମର ଓଡ଼ିଶାରେ ପାଦ ରଖିବା ପାଇଁ। ଆଇନ୍ଦା ଆମେ ଆଜି ଦାବି କରୁଛୁ ମହିଳାମାନଙ୍କ ତରଫରୁ କି ବୈଜନ୍ତ ପଣ୍ଡାକୁ ମୁଁ ଅନୁରୋଧ କରୁଛି, ଆମର ଓଡ଼ିଶାରେ ସେ ପାଦ ପକେଇବେନି, ଆଉ ତାଙ୍କ ପାଇଁ ତ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଆଉ ତାଙ୍କ ପ୍ରତି କିଛି ବଡ଼ ଆକ୍ସନ୍ ଗୋଟେ ନିଆଯାଉ।